Hello friends, welcome back to my channel. Today I am taking you along with me to one of the most beautiful cultural place in Hyderabad, the famous Shilparamam. Place ନୁହେଁ, ଏହା ଆମର ସାଂସ୍କୃତିକ ପାରମ୍ପରିକତାର ଜୀବନ୍ତ ଚିତ୍ର। ଗେଲି ଏଠି ଫଟୋ ଉଠାଉଛି। ଏଠି ଫଟୋ ଫଟୋ ଉଠେଇଲା ପରେ ଆମେ ଟିକେଟ କରି ବା ଭିତରକୁ ଏଣ୍ଟ୍ରି କରିଥିଲୁ। ଗେଲି ଏଠି ଷ୍ଟାଚୁ ପାଖରେ ଅଟକି ଯାଇଥିଲା। ଗେଟ୍ ଭିତରକୁ ପଶିବା ସହିତ ଆପଣ ଆଗ ଦେଖିପାରୁଥିବେ, ଏକ ଶାନ୍ତ ପ୍ରାକୃତିକ ପରିବେଶ ଅନୁଭବ କରିପାରିବେ। ଚାରିପଟେ ସବୁଜ ଗଛ ଗୁଡ଼ିକ, ଗ୍ରାମୀଣ ଘର ଏବଂ ସୁନ୍ଦର ସଜାଣ। ଏହା ମନେ ହେବ ଆମ ଗାଁ ମଧ୍ୟରେ ଆମେ ଘୁରୁଛୁ। ଏଠାରେ ବିଭିନ୍ନ ଫେଷ୍ଟିଭାଲ ସମୟରେ କଲଚରାଲ ପ୍ରୋଗ୍ରାମ୍ସ ହୁଏ। ଫୋଲ୍କ ଡାନ୍ସ, ମ୍ୟୁଜିକ ଦେଖିବାର ଅବସର ଏଠାରେ ମିଳେ। ଏଠାରେ କିଛି ଦିନ ପୂର୍ବେ ଓଡ଼ିଆମାନେ ମଧ୍ୟ କଲଚରାଲ ପ୍ରୋଗ୍ରାମ ଗୋଟେ କରିଥିଲେ। ଓଡ଼ିଶାର ଯେତେ ଲୋକ ଏଠି ହାଇଦ୍ରାବାଦରେ ଅଛନ୍ତି, ସେମାନେ ସମସ୍ତେ ମିଶିକି ଏକ କଲଚରାଲ ପ୍ରୋଗ୍ରାମ ହେଇଥିଲା। ବହୁତ ବଡ଼ ପ୍ରୋଗ୍ରାମ ଏଠି ହେଇଥିଲା। ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଭାଗ ଦୌଡ଼ ଠାରୁ ଦୂରେ ଏଠାରେ ଆସିଲେ ମନକୁ ଶାନ୍ତି ମିଳେ। ପରିବାର ଓ ସାଙ୍ଗମାନଙ୍କ ସହିତ ଘୁରିବା ପାଇଁ ଏହା ଗୋଟିଏ ଖୁବ୍ ଭଲ ସ୍ଥାନ। ଏଠାରେ ଆପଣ ଦେଖିପାରିବେ ବହୁତ ଷ୍ଟଲ। ବହୁତ ସୁନ୍ଦର ଜାଗାଟିଏ ବୋଟିଂ କରିବା ପାଇଁ। ଆମେ ପୂର୍ବରୁ ଗୋଟେ ଥର ବୋଟିଂ କରିଥିଲୁ। ଏବେ ଗେଲିକି ନେଇକି ଯାଇଥିଲୁ, ଆଉ ବୋଟିଂ କରିନୁ। ଏଠି ଦେଖିକି ଯାଇଥିଲୁ। ଗେଲି ତ ଜିଦ୍ କରିଥିଲା ବୋଟିଂ ପାଇଁ। ଶିଳ୍ପାରାମମର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ଶିଳ୍ପୀମାନଙ୍କୁ ସମର୍ଥନ କରିବା ଓ ତାଙ୍କର କଳାକୃତିକୁ ପ୍ରୋତ୍ସାହନ। ଆମର ସବୁ ଫଟୋ ଉଠା ଚାଲିଛି ନର୍ତ୍ତକୀ ମାନଙ୍କ ପାଖରେ। ଫାଷ୍ଟ ଗେଲିକି ଉଠେଇକି ଫଟୋ ଉଠେଇଥିଲି। ତାପରେ ମୁଁ ସବୁରେ ଗୋଟେ ଫଟୋ ଉଠଉଛି, ଗେଲି ଦେଖୁଛି। ମୁଁ ଯେତେ ଥର ବି ଯାଉଛି, ଏଇଟାରେ ଫଟୋ ଉଠେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆମେ ସମସ୍ତେ ମଧ୍ୟ ଫଟୋ ଉଠେଇଛୁ ଏଠି ଡରିକି। ଆଗେ ଯେମିତି ସବୁ ବିଲକୁ ଯାଉଥିଲେ, ସେଇଟାର ସବୁ ଦେଖିବାକୁ ମିଳୁଛି। ମୋର ପୂର୍ବ କଥା, ଗାଁର ପିଲାଦିନ କଥା ମନେ ପଡୁଛି। ଯେଉଁମାନେ ଗାଁରେ ବଡ଼ ହେଇଥିବେ, ଏସବୁ ଦେଖିକି ବଡ଼ ହେଇଥିବେ। ଏବେ ତ ଆଉ ଗାଁରେ ଦେଖିବାକୁ ନାହିଁ। ଏବେ ଯେଉଁ ଛୋଟ ପିଲାମାନେ ଆଉ ଦେଖିପାରିବେନି, ଏଠି ଆସିକି ଯାହା ଦେଖିପାରିବେ। କ'ଣ ମୁଗ ଚୁରା, ଚୁନା ଆଗ ହଉଥିଲା। ଏଠି ସବୁ କୁଲାରେ ସଫା ହଉଛି। ଏପଟେ ସବୁ ଛୋଟ ପିଲାମାନେ ଖେଳୁଛନ୍ତି ତାଙ୍କର। ଟିକେ ଗୋଟେ ପାଞ୍ଜି ଦେଖୁଛନ୍ତି, ନ୍ୟୁଜ ପେପର ଗୋଟେ କ'ଣ ପଢୁଛନ୍ତି। ଏଇଟା ତେଲୁଗାନା କ'ଣ ଫେଷ୍ଟିଭାଲ ହେଇଥିବ, ମୁଁ ଜାଣିନି। ଏଠି କମାର କାମ ଚାଲିଛି, ହାଣ୍ଡି ଗଢ଼ା। ହଉଛି ମୁଁ ଗୋଟେ ପୁରୁଣା ଗାଁରେ ଘୁରୁଛି। ଏଠି ଗୋଟେ ଜମି ଚାଷ ଚାଲିଛି। ସେଠି ମାଟି ଛୁଆକୁ ନେଇକି କ'ଣ ଯାଉଛି ଜମିକୁ। ଏଠି ଆମେ ଫଟୋ ଉଠେଇଲୁ। ଗେଲି ବି ଯାଉଛି ସେଠି ଫଟୋ ଉଠେଇବା ପାଇଁ। ପୁରୁଣା ପୁରୁଣା ଗାଁ, ଚାରିପଟେ ଲଣ୍ଠନ ଜଳୁଥିବ, ଲୋକମାନେ ବସିକି କାମ କରୁଥିବେ। ଏଇଟା ହେଉଛି ଟ୍ରାଇବାଲ ପିପଲ ମାନଙ୍କ ନାଇଟ୍। ଏ ନାଇଟ୍ ଭ୍ୟୁଟା ସେଠି ପୁରା ଅନ୍ଧାର ହେଇଛି, ସେଥିପାଇଁ ଭିଡ଼ିଓରେ କିଛି ଦେଖାଯାଉନି। ଏ ଟ୍ରାଇବାଲ ପିପଲ ମାନଙ୍କ ଲିଭିଂ ଷ୍ଟାଇଲ ଦେଖାହେଇଛି। ଏଇଟା ହେଉଛି ସବଜି ମାର୍କେଟ, ଭିଲେଜ ସବଜି ମାର୍କେଟ। ଏଠି ସବୁ ସବଜି ଅଛି, ଭେଜିଟେବୁଲ, ସବୁ ପ୍ରକାର ଭେଜିଟେବୁଲ ଅଛି। ଏଠି ସବୁ ଲୋକମାନେ ବିକୁଛନ୍ତି। ପୁରା ପୁରୁଣା, ଯିଏ ପୁରୁଣା ଦେଖିନଥିବ, ଏଠି ଦେଖିକି ଦେଖିବେ। ଆମେ ତ ପିଲାଦିନେ ସବୁ ଦେଖିଛୁ। ଏଠାରେ ଥିବା ମୂର୍ତ୍ତି ଓ ଗ୍ରାମୀଣ ଘର ଗୁଡ଼ିକ ଆମର ପୁରୁଣା ଜୀବନଶୈଳୀକୁ ପ୍ରଦର୍ଶନ କରୁଛି। ଏହା କେବଳ ଏକ ମାର୍କେଟ ନୁହେଁ, ଏହା ଏକ ସୁନ୍ଦର ଅନୁଭବ। ଏଠାରେ ପେଣ୍ଟିଂ ଚାଲିଛି। ତା ସହ ଗୋଟେ ପେଣ୍ଟିଂ ଘର। ଏଠି ଉକୁଣି ଖୋଜି ଦଉଛି ମା ତା ଛୁଆର। ଏଠି ରୋଷେଇ ଚାଲିଛି। ଏଟା ପୁରା ଗାଁ, ପୁରା ଭିଉ। ଦି ସାଇଡ ଚାଳ ଘର, ଲଣ୍ଠନ ଜଳୁଥିବ। ଏଠି ଚଉରାରେ ପୂଜା କରୁଛନ୍ତି। ଏଠି କ'ଣ ବଣିଆ କାମ ଚାଲିଛି। ଏଇପଟେ କ'ଣ ଗୋଟେ ବ୍ରିଜ ଥିଲା, ଗଲୁ ସେଇପଟେ, ଦେଖିବା ପାଇଁ କିଛି ନଥିଲା। ତାପରେ ଆସିଲୁ, ଏପଟେ ଦେଖିଲୁ। ଏପଟେ ଗୋଟେ ପୋଖରୀ, ଏଠି ହଂସ ମାନେ ଥିଲେ। ସେଇପଟେ ଗଲେ କୃଷ୍ଣ, ହଁ, ଏଠି କୃଷ୍ଣ ବଇଁଶୀ। ଯୋଉ କୃଷ୍ଣ ଯେମିତି ଯମୁନା କୂଳରେ, ସେମିତି ସେଇ ଗଛ ଉପରେ ଗୋଟେ କୃଷ୍ଣ ବସିଥିଲେ, ସେ ଗୋପୀ ମାନେ ଥିଲେ। ରାତିରେ ଆମେ ଯାଇଥିଲୁ, ସେଥିପାଇଁ ଦେଖାଯାଉନି କିଛି। ଏଠି ଚିଲଡ୍ରେନ୍ସ ପାର୍କ ଥିଲା। ଗେଲି ତାର ଖେଳିବା ପାଇଁ ଚାଲିଗଲା ସେଠି। ସେ ତାର ବହୁତ ଟାଇମ୍ ସେଇଠି ସ୍ପେଣ୍ଡ କଲା। ଏଠି ମୁଁ ଭିଲେଜ ବଜାରରେ ଫଟୋ ଉଠାଉଛି। ଯେତେ ବର୍ଷ ଯାଉଛି ବି, ସେଠି ଭଲ ଲାଗୁଛି ମୋତେ ଦେଖିବା ପାଇଁ। To my channel. See you in the next vlog. Bye bye. Bye bye.